ମା କେଡ଼େ ମଧୁର ତାର ନାଁଟି, ଯାହାକୁ ଶୁଣିଲା ମାତ୍ରେ ମନରେ ଅଜବ ପ୍ରକାରର ସିଂହରଣ ଅନୁଭବ ଖେଳି ଯାଇଥାଏ। ସେ ହେଉଛି ଆମ ମା। ମା ଠାରୁ କିଛି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏହି ଦୁନିଆରେ ଯଦି କିଏ ପ୍ରକୃତ ଭଲ ପାଉଥାଏ ସେ ହେଉଛି ମା। ଆରେ ତାକୁ ଛାଡ଼ିଦେଲେ ସମସ୍ତେ ତମ ପାଖରୁ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି, କିନ୍ତୁ କୌଣସି ସ୍ୱାର୍ଥ ନ ରଖି ତୁମ ମା ତୁମକୁ ଅନାବିଳ ପ୍ରେମ ଓ ଭଲ ପାଇଥାଏ। ଯେତେବେଳେ ଥରେ ଚିନ୍ତା କର, ତୁମେ ଯୁଆଡ଼େ ବି ବାହାରକୁ ଯାଇଥାଅ ନା କାହିଁକି, ତୁମର ଫେରିବା ବାଟକୁ ତୁମ ମା ଚାତକ ଭଳି ବସି ରହିଥାଏ। ପିଲାର ଫେରିବା ପରେ ଆଗ ପଚାରିଥାଏ, ବାବୁ ତୁ ଖାଇଛୁ କିଛି? ତମେ ଯେତେ ଡଉଲ ଡାଉଲ ଦେଖାଉଥାଉ ବରଂ ମା କହୁଥାଏ, ତୋ ମୁହଁଟା ଶୁଖି ଯାଇଛି ରେ। ସେ ହେଉଛି ଆମ ମା, ଯିଏ ଆମକୁ 10 ମାସ 10 ଦିନ ଧରି ଗର୍ଭରେ ଧରି କେତେ କଷ୍ଟ ସହି ଆମକୁ ଧରାପୃଷ୍ଠକୁ ଆଣିଛି ଜାଣିଛ? ଗର୍ଭରେ ଥିବାବେଳେ ଆମେ କେତେ କଷ୍ଟ ଦେଇଛନ୍ତି ଏବଂ ସେ କେତେ କଷ୍ଟ କାମ ସବୁ କରିକି ଆମକୁ ଏ ଧରାପୃଷ୍ଠକୁ ଆଣିଛି। ତାର ସେ କଷ୍ଟକୁ ତମେ କେବେ ଶୁଝିପାରିବ? କେବେ ବି ନୁହେଁ। ତାର ଅମୃତ ପିଇ ଆମକୁ ସମସ୍ତଙ୍କ ସହ ଲଢ଼ିବା ପାଇଁ ସେ ଶକ୍ତିଶାଳୀ କରିଥାଏ। ସେ ଆମ ମା। କିନ୍ତୁ ଆମେ ଯେତେବେଳେ ବଡ଼ ହେଇଯାଉନା, ଆମକୁ ଦେଇଥିବା ଭଲ ପାଇବା ସ୍ନେହ ସବୁ ଆପଣା ଛାଏ ଗୋଟେ ମିନିଟରେ କୁଆଡ଼େ ଚାଲିଯାଏ। ଧିକ୍କାର ଆମ ମଣିଷ ପଣିଆକୁ, ଯିଏ ଆମକୁ ଛୋଟରୁ ବଡ଼ ମଣିଷଟିଏ କଲା ତାକୁ ଆଜି ଆମେ ଭୁଲି ଯାଉଛନ୍ତି। ବାହାରେ ଦୁନିଆ ବାହା। ତଥାପି ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ସେ କେବେ ବି ଆମ ଉପରେ ରାଗି ନଥାଏ। ତୁମେ ମାନେ ତୁମ ମନକୁ ପଚାର ଯେ ତୁମେ ତୁମକୁ କେତେ ନିର୍ଯାତିତ କରିଥିବ। ଯେତେବେଳେ ବଡ଼ ହେଇଯାଉନା, ସେଇ ସମୟରେ ଆମେମାନେ ଆମକୁ ସବୁ କିଛି ଲାଗେ ଯେ ସେମାନେ କିଛି ନୁହନ୍ତି, ଅନ୍ୟମାନେ ଆମ ପାଇଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ତମେ ଚିନ୍ତା କର, ତମେ ତାଙ୍କୁ ଯେତେ ଲାଞ୍ଛିତ କଲେ ମଧ୍ୟ ସେ ଯାହା ବି ହେଲେ ତମ ପାଇଁ ସେ ସଦାସର୍ବଦା ଚିନ୍ତା କରୁଥିବେ। ଆମ ପ୍ରତି ବ୍ୟାକୁଳ ହୋଇଥାଏ ସେ, ଆଉ ପଚାରେ, ଯୋଉଠୁ ଫେରିଲେ ମଧ୍ୟ ପୁଣି ସେଇ ଗୋଟିଏ ପ୍ରଶ୍ନ, ଖାଇଛୁ ତୁ? ଏଇ କଥାଟି ପଚାରିଥାଏ। ଆରେ ଯିଏ ଆମକୁ ଛୋଟଟାରୁ ଏତେ ବଡ଼ ଯାଏଁ କରିଛି, ଆମେ କ୍ଷଣିକ ସୁଖ ଆମ ମାନ ସମ୍ମାନ ପାଇଁ ତାକୁ ଭୁଲିଯିବା? କୁହ। କେବେ ଭୁଲିବାନି। ଏପରି ଶପଥ ନିଅ ଯେ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ କେବେ ତାକୁ ଭୁଲିବା ନାହିଁ କି କେବେ ତାକୁ ଅନାଦର କରିବା ନାହିଁ। ସେ ପରା ତା ଜୀବନରେ ନିଜକୁ ଭୁଲିଯାଇ ଆମକୁ ପୁରା ମଣିଷ କରିଛି। ଆରେ ତା ବିନା ଏ ଜୀବନର ମୂଲ୍ୟହୀନ ହୋଇଯାଇଥାଏ ରେ। ସମସ୍ତେ ପ୍ରମିସ୍ କର, କେବେ ବି ଆମେ ମାଆକୁ ଭୁଲିବା ନାହିଁ। ସବୁବେଳେ ସଦାସର୍ବଦା ସ୍ନେହ ପ୍ରେମ ଦେବା ଯେମିତି ସିଏ ଆମକୁ ଛୋଟବେଳେ ଦେଉଥିଲା। ଠିକ୍ ଜାଣିଛ, ଯେତେବେଳେ ଆମେ ଛୋଟ ପିଲାଟେ ହେଇଥିଲେ, ମାନେ ନିଜେ ନ ଖାଇ ଆମକୁ ଖୁଆଇଥାଏ। ରାତି ଆମେ ଅନିଦ୍ରା ତାକୁ କରିଥାଉ। ଆମେ ଆରାମସେ ଶୋଇଥାଉ, ସେ ଆମ ପାଇଁ ରାତି ଅନିଦ୍ରା ରହିଥାଏ। ତାର ଦୁଃଖ କେବେ ବୁଝିଛୁ? କଥା ଥରେ ଚିନ୍ତା କର।
ଯେ ସେ ଆମ ପାଇଁ କ'ଣ ନ କରିଛି। ଛୋଟବେଳେ ଟିକେ ଜ୍ୱର ହେଲେ ସେ କେତେ ବ୍ୟସ୍ତ ହେଇ ପଡ଼ୁଥାଏ। ମୋ ପୁଅର କିଛି ହବନି ତ, ମୋ ପିଲା ଠିକ୍ ରହିବ ତ। ରାତି ସାରା ଅନିଦ୍ରା ରହି ଠାକୁରଙ୍କ ପାଖରେ ସେ ନିଜର ରାତିକି ପୁଅ ପାଇଁ ଠାକୁରଙ୍କ ପାଖରେ ସମର୍ପଣ କରିନଥାଏ। କ'ଣ ନ କରିଛି ସେ ଆମ ପାଇଁ। ଏମିତି ବି ଦିନ ଆସିଛି, ଯଦି ଖାଇବା ଯଦି ତମର ଯଦି କମ୍ ହେଇଯାଉଛି, ବରଂ ନିଜେ ନ ଖାଇକି ସେ ଦେଇଦବ। ଦେଇସାରି କହିବ, ହଁ ରେ ବାବା ମୁଁ ରଖିଛି ରେ ବାବା, ତୁ ଖାଇଦେ। ଚିନ୍ତା କର, ଆଜି ସେ ତାର ଟିକିଏ ଭୁଲ ପାଇଁ ଆମେ ଆଜି ତାକୁ କେତେ କଥା କହି ଦେଉଛନ୍ତି, କାହିଁକିନା ଆମେ ବଡ଼ ହେଇଯାଇଛନ୍ତି। ତେଣୁ ମୋର ପ୍ରିୟ ସାଙ୍ଗମାନେ, ଯଦି ଆମକୁ କହିବା ପୂର୍ବରୁ ସହିତ ଭାବିଦେବ, ଯିଏ ଆମକୁ ଯାହା ବି କହୁ ଆମେ ପ୍ରଥମେ ଭାବିବା ଦରକାର, ଆରେ ମୁଁ ଆସିଛି ଆଜି ବଡ଼ ହେଇଛି କାହା ପାଇଁ, ମୋତେ ଆଣିଛି କିଏ? ଥରେ ମନକୁ ପଚାର, ଦେଖିବ ଆଜି ସେ କୌଣସି ଗୋଟେ ଶବ୍ଦ ତାଙ୍କ ପ୍ରତି ଆମର ବାହାରିବ ନାହିଁ। ଆରେ ଯିଏ ଆମକୁ ଛୋଟରୁ ଏତେ ବଡ଼ କରିଛି, ଆଜି ଆମେ ତାକୁ କ୍ଷଣିକ ସୁଖ ପାଇଁ, ତାକୁ ଆଜି ଟିକେ ଆମର ମାନ ସମ୍ମାନ ପାଇଁ ତାକୁ ଆଜି ଆମେ ଭୁଲିଯିବା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସେ ମା, ଆମ ମା। ମା ମା ମା, କେଡ଼େ ମଧୁର ତାର ନା। ତେବେ ପ୍ରମିସ୍ କର, କେବେ ବି ଆମେ ମାଆକୁ ଭୁଲିବା ନାହିଁ। ସଦାସର୍ବଦା ସେ ଯେଭଳି ଭାବରେ ଆମକୁ ଛୋଟବେଳେ ପିଲାବେଳେ ଆମକୁ ଭଲ ପାଇବା ଦେଇଥିଲା, ଆମେ ଠିକ୍ ସେମିତି ଜୀବନ ସାରା ତାକୁ ଭଲ ପାଇବା, ସ୍ନେହ ଠିକ୍ ସେମିତି ଦେବା। ଠିକ୍ ଅଛି, ପୁଣି ଥରେ ଆଉ କିଛି କଥା ନେଇ ନିଶ୍ଚିତ ଆସିବି। ରହୁଛି।